ଯିଏ ମୋତେ ଗେହିବା ପାଇଁ ଚାହୁଁଛି, ଏହି ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ। ମୋ ଭାଇ ମୋତେ କେମିତି ଗେହି ମୋ ବିଆର ଗଲୁ ମାରିଲା କହିବି, ଚାଲନ୍ତୁ। ମୋ ଭାଇ ମୋତେ ଛାତ ଉପରକୁ ଡାକି ନେଇ ମୋତେ ମନଭରି ଗେହି ବିଆ ଫଟେଇ ଦେଲା। ଆମ ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଓଡିସେକ୍ସ ଷ୍ଟୋରିକୁ। ଘର ହେଉଛି ନୟାଗଡ଼। ଆମ ଘରେ ବାପା, ବୋଉ, ମୁଁ ଆଉ ମୋ ବଡ଼ ଭାଇ ରହୁଛୁ। ମୋ ବୟସ ଏବେ 18 ବର୍ଷ ଏବଂ ମୋ ଭାଇର ବୟସ ଏବେ 24 ବର୍ଷ। ମୋ ନାଁ ଅଙ୍କିତା, ମୋ ଭାଇର ନାଁ ପିଙ୍କୁ। ମୋ ଦୁଧ ଫୁଲି ଯାଇ ବଡ଼ ବଡ଼ ହୋଇଯାଇଛି। ମୁଁ ସବୁବେଳେ ଘରେ ଗିହା ଭିଡିଓ ଦେଖି ରହିଥାଏ ଆଉ ମନ ହେଲେ ଟିକେ କଲେଜ ଯାଇଥାଏ। ମୁଁ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ମୁଁ ବିଆରେ ଆଙ୍ଗୁଠି ପୂରେଇ ବିଆର ଗଲୁ ମାରିଥାଏ। ଦୀପାବଳି ଦିନ ମୋ ଭାଇ ପ୍ରଥମ ଥର ମୋତେ ଗେହି ମୋ ବିଆର ଗଲୁ ମାରିଲା। ମୋତେ ବହୁତ ମଜା ମଧ୍ୟ ଲାଗୁଥିଲା। ମୋ ଭାଇ ଯେତେବେଳେ ବାରିପଟକୁ ଗାଧେଇ ଯାଇଥାଏ, ମୁଁ ଛାତ ଉପର ରହି ତାର ବାଣ୍ଡକୁ ଦେଖି ମୋ ବିଆରେ ଆଙ୍ଗୁଠି ପୁରାଉଥାଏ। ମୁଁ ଖାଲି ଭାବୁଥାଏ, ମୋ ଭାଇ ଟିକେ ମୋତେ ଗିହନ୍ତା ଯଦି ଭଲ ହୁଅନ୍ତା, କିନ୍ତୁ ସେ କଥା ଅସମ୍ଭବ ବୋଲି ଭାବୁଥାଏ। ଦିନକର କଥା, ସେଦିନ ଥିଲା ଦୀପାବଳି। ଆମେ ଭାଇ ଭଉଣୀ ଦୁହେଁ ମିଶି ଘରକୁ ସଜେଇଲୁ। ଏହି ଘର ସଜାଇବା ସମୟରେ ମୋ ଭାଇ ମତେ ଗେହିବା ପାଇଁ ପଟେଇ ଦେଲା। ମୁଁ ଭାରି ଖୁସି ହୋଇଗଲି। ମୁଁ ଖାଲି ଗେହି ହେବା ପାଇଁ କନକନ ହେଉଥିଲି। ଘରେ ପୂଜା ପାଠ କରୁ କରୁ ରାତି 9ଟା ହୋଇଗଲା। ତାପରେ ଆମ ଘରେ ସମସ୍ତେ ମିଶି ଖାଇଲୁ। ତାପରେ ସମସ୍ତେ ଶୋଇବା ପାଇଁ ଗଲୁ। ମୁଁ କିନ୍ତୁ ବାହାନା କରି ବାପାଙ୍କୁ କହିଲି, ବାପା, ଆଉ 5ଟି ବାଣ ଅଛି, ଆମେ ଦୁହେଁ ଛାତ ଉପରକୁ ଯାଇ ଫୁଟେଇ ଆସି ଶୋଇବୁ ବୋଲି କହିଲୁ। ସେଇଠୁ ବାପା କହିଲେ, ହ ଯାଅ, କିନ୍ତୁ ଦେଖି ଚାହିଁ ଫୁଟେଇବ ବୋଲି କହିଲେ। ଆମେ ଦୁହେଁ ହ କହି ଛାତ ଉପରକୁ ପଳେଇ ଗଲୁ। ଆଜି ଆମେ ଭାଇ ଭଉଣୀ ଦୁହେଁ ଗିହା ଗେହି ହେବୁ ବୋଲି ମୁଁ ମନେ ମନେ ବହୁତ ଖୁସି ହୋଇଗଲି। ତାପରେ ଆମେ ଦୁହେଁ ଛାତ ଉପରକୁ ଗଲୁ। ଆମେ ଦୁହେଁ କିଛି ସମୟ ପର୍ଯ୍ୟନ୍ତ ବାଣ ଫୁଟେଇଲୁ। ତାପରେ ଭାଇ ପଛପଟୁ କୁଣ୍ଢେଇ ଧରି ତାର ଟେଙ୍ଗେଇ ଥିବା ବାଣ୍ଡକୁ ମୋ ଗାଣ୍ଡିରେ ଭସିଲା ଆଉ ମୋ ଦୁଧକୁ ଚିପିଲା। ମୋତେ ବହୁତ ମଜା ଲାଗୁଥିଲା, ସେଥିପାଇଁ ମୁଁ ତାକୁ ସହଯୋଗ ମଧ୍ୟ କରୁଥିଲି। ମୁଁ ଖାଲି ଗୋଟେ ଫ୍ରକ୍ଟିଏ ପିନ୍ଧିଥିଲି ଆଉ ଚଡ଼ି ପିନ୍ଧିଥିଲି, ଭିତରେ କିନ୍ତୁ କିଛି ପିନ୍ଧି ନଥିଲି। କିଛି ସମୟ ଏମିତି ଚିପା ଘଷାଘଷି କରିବା ପରେ ସେ ମୋ ଫ୍ରକ୍କୁ ଉପରକୁ ଟେକି ଦେଉଥିଲା ଆଉ ସେ ବାଣ୍ଡକୁ ତା ପ୍ୟାଣ୍ଟ ଭିତରୁ କାଢି ଗାଣ୍ଡିରେ ଘଷି ଚାଲୁଥିଲା, ଆଉ ଆଗପଟୁ ଫ୍ରକ୍କୁ ଟେକି ଚଡ଼ି ଉପରୁ ବିଆକୁ ଘଷି ଚାଲୁଥିଲା। ମୁଁ ଖାଲି ଉ ହା ଉ ହା ହୋଇ ସେମିତି ଠିଆ ହୋଇ ରହିଥାଏ। ମୋତେ ଏମିତି କିଛି ସମୟ ଉତ୍ତେଜିତ କରିବା ପରେ ସେ ମୋ ଚଡ଼ିକୁ ଜଙ୍ଘ ପର୍ଯ୍ୟନ୍ତ ଖସେଇ ଦେଲା ଆଉ ବିଆରେ ଆଙ୍ଗୁଠି ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମାରି କହିଲା, ଅଙ୍କିତା, ତୋ ବିଆ ବହୁତ ଭଲ ଲାଗୁଛି ବୋଲି କହିଲା। ତାପରେ ଭାଇ ମତେ ତା ଆଡକୁ ବୁଲେଇ ଦେଲା ଆଉ ତା ଓଠକୁ ମୋ ଓଠ ମିଶେଇ ଚୁମା ଦେବାକୁ ଲାଗିଲା। ତାପରେ ମୁଁ ବହୁତ ଉତ୍ତେଜିତ ହୋଇଗଲି। ଭାଇ ମତେ କହିଲା, ଅଙ୍କିତା, ମୁଁ ତେତେ ଏବେ ଗେହିବି। ମୁଁ କହିଲି, ଜଲ୍ଦି ଗେହି ଦେ ଭାଇ, ମୋ ବିଆ ବହୁତ ଗଲୁ ହେଲାଣି, ଗେହି ଗେହି ବିଆ ଫଟେଇ ଦେ ବୋଲି କହିଲି। ତାପରେ ଭାଇ ମୋ ବିଆରେ ଛେପ ମାରି ଆଙ୍ଗୁଠି ବୁଲେଇ ବିଆକୁ ମେଲେଇ ଦେଲା ଆଉ ବିଆରେ ବାଣ୍ଡକୁ ଘଷି ଘଷି ଜୋରରେ ଗୋଟେ ଧକ୍କା ଦେଲା। ମୋ ବିଆରେ ବାଣ୍ଡ ପଶୁ ନଥିଲା, ମତେ ବହୁତ କାଟୁଥିଲା। ତାପରେ ଭାଇ ମୋ ଓଠକୁ ଚୁମା ଦେଇ ଧୀରେ ଧୀରେ ବାଣ୍ଡକୁ ପୂରେଇବାକୁ ଲାଗିଲା। ମୁଁ ହା ଉ ହା ହୋଇ ଖାଲି ତାକୁ ଚୁମା ଦେଉଥାଏ। ତାପରେ ଭାଇ ମୋ ଦୁଇ ଦୁଧକୁ ଚିପାଚିପି କରି ମତେ ନାଇବାକୁ କହିଲା। ମୁଁ ନଇଁ ପଡ଼ିଲି। ଭାଇ ମୋ ପଛପଟୁ ଫ୍ରକ୍କୁ ଟେକି ଗାଣ୍ଡିକୁ ହାତରେ ମେଲେଇ ଆଉ ବିଆର ଗୋଟିଏ ସାଇଡକୁ ମେଲେଇ ବାଣ୍ଡକୁ ପଶେଇ ଗେହି ଚାଲିଲା। ବାଣ୍ଡ ଗାଣ୍ଡି ଆଉ ବିଆରେ ଘଷି ହେଉଥିଲା, କିନ୍ତୁ ବିଆ କଣାରେ ବାଣ୍ଡ ପଶୁ ନଥିଲା। ବିଆରେ ବାଣ୍ଡ ଘଷି ହେଉଥିବାରୁ ବିଆ ପୁରା ଲାଳେଇ ଯାଉଥାଏ। ଭାଇ ସେମିତି ବିଆରେ ବାଣ୍ଡ ଘଷି ଘଷି ଗେହି ଚାଲିଲା। ସେ 15 ମିନିଟ ପର୍ଯ୍ୟନ୍ତ ଏମିତି ଗେହିଲା ଯେ ତା ବାଣ୍ଡରୁ ଥପ ଥପ ହୋଇ ଲାଳ ବାହାରି ପଡ଼ିଲା। ତାପରେ ଆମେ ବହୁତ ଲେଟ୍ ହେଲାଣି ବୋଲି ତଳକୁ ପଳେଇ ଗଲୁ। ଆମେ ଦୁହେଁ ବାଥରୁମରେ ଧୁଆଧୋଇ ହୋଇ ଆସି ଗୋଟିଏ ପଲଙ୍କରେ ଦୁଇ ଜଣ ଯାକ ମିଶି ଶୋଇଲୁ। କିଛି ସମୟ ଭାଇ ମୋ ଉପରକୁ ଚଢ଼ିଯାଇ ମୋ ଓଠକୁ ଚୁମା ଦେଇ ଦେଇ ଦୁଇ ଦୁଧକୁ ଚିପି ଚିପି ଗେହି ଚାଲିଲା। ମୁଁ ବହୁତ ଉତ୍ତେଜିତ ହୋଇଗଲି। ମୋ ଦେହରୁ ଗଙ୍ଗମ ହୋଇ ଝାଳ ବାହାରି ପଡ଼ିଲା। ତାପରେ ଭାଇ ମୋତେ ପୁରା ଲଙ୍ଗଳା କରି ଦେଲା ଆଉ ସେ ମଧ୍ୟ ପୁରା ଲଙ୍ଗଳା ହୋଇଗଲା। ଆମେ ଦୁହେଁ ଏଥର ପୁରା ଲଙ୍ଗଳା ହୋଇଗଲୁ। ତାପରେ ଭାଇ ମୋ ଦୁଇ ଗୋଡ଼କୁ ମେଲେଇ ଦେଇ ବିଆକୁ ଚାଟିବାକୁ ଲାଗିଲା। ମୋ ବିଆ ସେଣ୍ଠିରେ ଜିଭକୁ ସଲସଲ କରୁଥିଲା। ମୁଁ ଉତ୍ତେଜିତ ହୋଇ ମୋ ଦୁଧ ଭୁଣ୍ଡିକୁ ରାଗଡୁଥାଏ। ତାପରେ ଆମେ ଦୁହେଁ ଛନକୁ ଆସିଲୁ। ଭାଇ ମୋ ବିଆକୁ ଜିଭରେ ଚାଟି ଚାଟି ଗେହିଲା ଆଉ ମୁଁ ତା ବାଣ୍ଡକୁ ପାଟିରେ ଚୁସି ମୁଖି ମାରୁଥାଏ। ଏମିତି କିଛି ସମୟ ଚଟାଚାଟି ହେଲା ପରେ ଭାଇ ମତେ ଗେହିବା ପାଇଁ କହିଲା। ମୁଁ କହିଲି, ଜଲ୍ଦି ଗେହି ପକା ଭାଇ ବୋଲି କହିଲି। ତାପରେ ଭାଇ ମୋ ଗାଣ୍ଡି ତଳେ ଗୋଟେ ତକିଆ ଦେଇ ବିଆରେ ବାଣ୍ଡକୁ ଘଷି ଘଷି ଗେହି ଚାଲିଲା। ମୋତେ ବହୁତ କଷ୍ଟ ହେଉଥିବାରୁ ମୁଁ ଭାଇକୁ ଜାବୁଡ଼ି ଧରି ଚୁମା ଦେଉଥିଲି। ଭାଇ ମୋ ଦୁଇ ଦୁଧକୁ ଚିପି ଚିପି ବାଣ୍ଡକୁ ଭିତର ବାହାର କରି ଗେହି ଚାଲିଲା। ଏମିତି କିଛି ସମୟ ଗେହିଲା ପରେ ମୋତେ ବହୁତ ମଜା ଲାଗିଲା। ତାପରେ ଭାଇ ମୋ ଦୁଧ ଭୁଣ୍ଡିକୁ ରଗଡ଼ି ରଗଡ଼ି ଜୋର ଜୋରରେ ଗେହିବାକୁ ଲାଗିଲା। ମୁଁ ଖାଲି ଧୀରେ ପାଟିରେ ଚିଲେଇ ହେଉଥାଏ। ଏମିତି କିଛି ସମୟ ଗେହିବା ପରେ ମୋ ବିଆରୁ ପାଣି ବାହାରିଗଲା, କିନ୍ତୁ ଭାଇର ଗିହା ପାୱାର ବେଶୀ ଥିବାରୁ ତା ବାଣ୍ଡରୁ ବୀର୍ଯ୍ୟ ବାହାରୁ ନଥିଲା, ତେଣୁ ସେ ସେମିତି ଗେହି ଚାଲୁଥିଲା। ମୁଁ ଖାଲି ମୋ ବିଆକୁ ଆଉସି ହେଉଥାଏ। ଭାଇ ଗେହିଲା ବେଳେ କଚକଚ ଶବ୍ଦ ବାହାରୁଥିଲା। ମୋ ଦୁଧକୁ ଚୁଚୁମି ଚୁଚୁମି ନିର୍ଦ୍ଧୁମ ଭାବରେ ଗେହି ଚାଲିଲା। ମୁଁ କାନ୍ଦି ପକାଉଥିଲି। ଆଉ 15 ମିନିଟ ସେମିତି ଜୋର ଜୋରରେ ଗେହିବା ପରେ ତା ବାଣ୍ଡରୁ ପିଚୁ ହୋଇ ବୀର୍ଯ୍ୟ ବାହାରି ପଡ଼ିଲା। ତାପରେ ଭାଇ ସେମିତି ବାଣ୍ଡକୁ ବିଆରେ ପୂରେଇ ଶୋଇ ପଡ଼ିଲା ଆଉ ମୁଁ ମଧ୍ୟ ସେମିତି ଶୋଇ ରହିଲି। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।